आजठारु तीन दिन धरी पंजाबर होशियारपुरठारे पीठ परिषद आदित्य बाहिनी ओ आनंद बाहिनीर राष्ट्रीय साधना शिविर आरंभ होईछि। ଭାରତ ବର୍ଷର 300ରୁ ଅଧିକ ପ୍ରତିନିଧି ଓ ପଦାଧିକାରୀ ଯୋଗଦାନ କରିଛନ୍ତି। ଶିବାବତାର ଭଗବାନ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ଦିବ୍ୟ ଉପସ୍ଥିତି ଓ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କ ନିଜ ସଚିବ ପୂଜନୀୟ ସ୍ୱାମୀ ନିର୍ବିକଳ୍ପାନନ୍ଦ ସରସ୍ୱତୀଙ୍କ ପ୍ରତ୍ୟକ୍ଷ ମାର୍ଗଦର୍ଶନରେ ଏହି ଶିବିର ଚାଲୁଅଛି। ଧର୍ମ ଆଧାମ୍ୟ ଓ ରାଷ୍ଟ୍ରର ରକ୍ଷା ତଥା ଭାରତର ଅଖଣ୍ଡତା ଓ ହିନ୍ଦୁ ରାଷ୍ଟ୍ର ପରିକଳ୍ପନା ଏହି ଶିବିରର ମୁଖ୍ୟ ଲକ୍ଷ୍ୟ। ଏହି ଶିବିର ହୋସିଆରପୁରଠାରେ ଥିବା ଗୋବର୍ଦ୍ଧନ ପୀଠର ଶାଖା ମଠ ବିମଳାମ୍ବା ଶକ୍ତି ସଂସ୍ଥାନ ଆଶ୍ରମ ପରିସରରେ ଆଜି ଆରମ୍ଭ ହୋଇଥିବା ବେଳେ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଚାଲିବ। ବ୍ୟୁରୋ ରିପୋର୍ଟ A1 ଓଡ଼ିଶା।